କରୋନା ପାଇଁ ବର୍ତ୍ତମାନ ସାରା ଦେଶବାସୀ ବେଶ ସତର୍କ ଅଛନ୍ତି, ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ ଶାସନ ଗାଦିରେ ବସିଛନ୍ତି ସେମାନଙ୍କର ମଧ୍ୟ କିଛି ଉପାଦେୟ କଥା ମଧ୍ୟ ଲୋକଙ୍କ କାମରେ ଆସୁଛି। ତେଣୁ ଏଇଥିପାଇଁ ଆମେ କହିପାରିବା ଏଇ କରୋନା ସ୍ଥିତିରେ ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ ଲକ୍ଡାଉନ୍ ସ୍ଥିତି ଏବେ ବି ଜାରି ରହିଛି, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ତେଣୁ ଏଭଳି ସମୟରେ ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କ ପାଖକୁ ଆସିବ, ଲୋକଙ୍କଠାରୁ କି ଜାଣିବାକୁ ଚାହିଁବ, ତେବେ ସେ ସମୟରେ କିଛି ନୂଆ କିଛି କରିବାକୁ ଚେଷ୍ଟା ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି, ଆଉ ସେଥିପାଇଁ ଆରମ୍ଭ ହେଉଛି ଭର୍ଚୁଆଲ ରାଲି। ଏବଂ ଏହି ଭର୍ଚୁଆଲ ରାଲିରେ କେଉଁ ନା କେଉଁଠି ଯେଉଁ ଉଦ୍ବୋଧନ ଦେବେ, ଯେଉଁ ନେତାମାନେ ଉଦ୍ବୋଧନ ଦେବେ, ସେ ଉଦ୍ବୋଧନ ସିଧାସଳଖ ଜନତାଙ୍କ ପାଖରେ ପହଞ୍ଚିବ। ତେବେ ଭର୍ଚୁଆଲ ରାଲି ଶବ୍ଦଟି ଟିକେ ନୂଆ ଲାଗୁଛି ସମସ୍ତଙ୍କ ପାଇଁ ନୂଆ, ଏବଂ ଗୋଟେ ବଡ଼ କଥା ହେଉଛି ଟିକେ ଟେକ୍ନିକାଲି ୱାର୍ଡ ରହୁଛି, ତେଣୁ ଭର୍ଚୁଆଲ ରାଲି ସହିତ ଆପଣ କିଭଳି ଯୋଡ଼ି ହେବେ, କିଭଳି ଭର୍ଚୁଆଲ ରାଲିରେ ଯାହା ଉଦ୍ବୋଧନ ଆସିବ ଆପଣ ଶୁଣିପାରିବେ, ତାହା ନିହାତି ରୂପେ ବେଶ ଜାଣିବା ଦରକାର। ତେବେ ଆମେ ବର୍ତ୍ତମାନ ଅଛୁ କଟକ ଚୌଦା ନିର୍ବାଚନ ମଣ୍ଡଳୀରେ, ଏବଂ କଟକ ଚୌଦା ନିର୍ବାଚନ ମଣ୍ଡଳୀରେ ଯେ ବରିଷ୍ଠ ବିଜେପି ନେତା ରହିଛନ୍ତି ପ୍ରମୋଦ ସାହୁ ତଥା ଆଇନଜୀବୀ ମଧ୍ୟ ସେ, ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭର୍ଚୁଆଲ ରାଲି ଶବ୍ଦ କହିଲେ ସାଧାରଣତଃ ଆପଣ କର୍ମୀମାନଙ୍କ ଭିତରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ହେଉଥିବ ଯେ କେମିତି ତାକୁ ଜାଣିବା, କେମିତି ସେଥିରେ ଯେଉଁ ଭାଷଣ ଆସିବ ତାକୁ ଶୁଣିବା, ଏବଂ ତା ପାଇଁ ଆପଣ ଯେଉଁ କର୍ମୀମାନେ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ପାଇଁ କ'ଣ ଆୟୋଜନ କରିଛନ୍ତି, ଏବଂ ଏଇ ଜିନିଷକୁ ନେଇ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ? ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତ ବର୍ଷରେ ଲକ୍ଡାଉନ୍ 5.0ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେବେ। ମାନ୍ୟବର ଗୃହମନ୍ତ୍ରୀ ପ୍ରଥମ ଥର ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ପ୍ରଥମ ଥର କରିକି ଭର୍ଚୁଆଲ ରାଲି ମାଧ୍ୟମରେ ସମସ୍ତଙ୍କୁ ଯେଉଁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରଖାଯାଇଛି, ଆସନ୍ତାକାଲି 3:30 ସମୟରେ ସମସ୍ତ ବିଜେପିର ଯେତେକ କାର୍ଯ୍ୟକର୍ତ୍ତା, ପ୍ରାୟ 90 ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାରେ, ସମସ୍ତଙ୍କୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଉଦ୍ବୋଧନ ଦେବାକୁ ସମସ୍ତ ଧାର୍ଯ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ସାଧାରଣତଃ ଭର୍ଚୁଆଲ ରାଲି ବିଷୟରେ ସମସ୍ତଙ୍କୁ ଆମେ ଲିଙ୍କ୍ ଦେଇଥିଲୁ, ଏବଂ ଯେଉଁ ଲିଙ୍କ୍ ମଧ୍ୟରେ ଗୋଟିଏ କର୍ମଶାଳା ମଧ୍ୟ କରାଯାଇଥିଲା। ସମସ୍ତଙ୍କୁ ପ୍ରଥମ ଥର ଯେହେତୁ ଭର୍ଚୁଆଲ ରାଲି କରାଯାଇଛି ଓଡ଼ିଶାରେ, ସମସ୍ତଙ୍କୁ କର୍ମଶାଳା ମାଧ୍ୟମରେ କେମିତି ଆମେ ଡିଜିଟାଲ ଇଣ୍ଡିଆରେ ସେ ଲିଙ୍କ୍ ମାଧ୍ୟମରେ ଆମେ ତାଙ୍କୁ ଗୃହମନ୍ତ୍ରୀଙ୍କର ଉଦ୍ବୋଧନ ଆମେ ଶୁଣିପାରିବା। ଭର୍ଚୁଆଲ ରାଲି ସାହାଯ୍ୟ ଯେଉଁ ଉଦ୍ବୋଧନ ଆସିବ, ଇଏ ତୃଣମୂଳ ସ୍ତରରେ ପହଞ୍ଚିବ, ଇଏ ତୃଣମୂଳ ସ୍ତରରେ ଯେଉଁ ବାର୍ତ୍ତା ପହଞ୍ଚିବ ତାହା ନିଶ୍ଚିତ ଭାବେ କର୍ମୀଙ୍କୁ ଉତ୍ସାହିତ କରିବ କି, ଏବଂ ଲକ୍ଡାଉନ୍ ସମୟରେ ନିହାତି ଇଏ ଗୋଟେ ଉପାଦେୟ ବୋଲି ଆମେ କହିପାରିବା କି? ଦେଖନ୍ତୁ, ଲକ୍ଡାଉନ୍ ସମୟରେ ସାଧାରଣତଃ ବହୁତ କିଛି ରେଷ୍ଟ୍ରିକ୍ସନ୍ ରଖାଯାଇଛି, ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଗୃହମନ୍ତ୍ରୀ ଦିଲ୍ଲୀରୁ ରହିକି ଯେଉଁ ଉଦ୍ବୋଧନ ଦେବେ, ଯେଉଁ ଭର୍ଚୁଆଲ ରାଲି ମାଧ୍ୟମରେ ସମସ୍ତ କାର୍ଯ୍ୟକର୍ତ୍ତା ଏହି ଭର୍ଚୁଆଲ ରାଲି ମାଧ୍ୟମରେ ଦେଶର ଯେଉଁ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନେଇଛନ୍ତି, ସେହି ପ୍ରତ୍ୟେକ ଜିନିଷକୁ ଏବଂ କରୋନା ମାଧ୍ୟମରେ ଯେଉଁ ସଫଳତା ଏ ଭାରତ ବର୍ଷରେ ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ପ୍ରମାଣିତ ହୋଇଯାଇଛି ଯେ କି ଭାରତ ବର୍ଷରେ କରୋନାକୁ ଯେଉଁ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱ ଗ୍ରହଣ କରିବା ସହିତ ଭାରତ ବର୍ଷର ପ୍ରତ୍ୟେକ ନାଗରିକ ସମସ୍ତେ ସୁରକ୍ଷିତ ଅନୁଭବ କରିଛନ୍ତି, ସେହି ତୁଳନାକୁ ନେଇକି ମାନ୍ୟବର ଗୃହମନ୍ତ୍ରୀ ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ତୃଣମୂଳ କାର୍ଯ୍ୟକର୍ତ୍ତା ପାଖରେ ପହଞ୍ଚାଇବେ, ଯାହାକି ଏହି କରୋନା ସମୟରେ ଯେଉଁ ଲକ୍ଡାଉନ୍ ପିରିୟଡ୍ ଅଛି ତାକୁ ଆଖି ଆଗରେ ରଖିକି ଯେଉଁ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ରହିବ ଏହି ବିଷୟରେ ଯେଉଁ ଶୁଣିବା ପାଇଁ ଭର୍ଚୁଆଲ ରାଲି ମାଧ୍ୟମରେ ସମସ୍ତ ଓଡ଼ିଶା ତୃଣମୂଳ କାର୍ଯ୍ୟକର୍ତ୍ତା ପାଖରେ, ଯେଉଁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବ କିମ୍ବା ଇଣ୍ଟରନେଟ୍ କନେକ୍ସନ୍ ନଥିବ, ସେମାନଙ୍କୁ ବର୍ତ୍ତମାନ ଏହି ଭର୍ଚୁଆଲ ରାଲି ସହିତ ଆଟାଚ୍ କରିବା ହେଲା ସବୁଠୁ ଗୋଟେ ବଡ଼ ଦାୟିତ୍ୱ। ତେଣୁ ସେଭଳି ସମୟରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କୁ ଆପଣ ଏହି ଭର୍ଚୁଆଲ ରାଲି ସହିତ ଆଟାଚ୍ କରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି? ଦେଖନ୍ତୁ, ଆମେ ବହୁତ କିଛି ଇନିସିଏଟିଭ୍ ନେଇଛୁ ଏହି ଭର୍ଚୁଆଲ ରାଲିରେ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତାକୁ ଆମେ ବିଭିନ୍ନ ଲ୍ୟାପ୍ଟପ୍ ହେଉ ବିଭିନ୍ନ ସ୍କ୍ରିନ୍ ମାଧ୍ୟମରେ ପ୍ରୋଗ୍ରାମ, ବଡ଼ ବଡ଼ ପ୍ରୋଗ୍ରାମ ଆୟୋଜନ କରିକି ସମସ୍ତଙ୍କୁ ଯେମିତି ଏହି କାର୍ଯ୍ୟକ୍ରମ ପ୍ରଥମତଃ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ସମସ୍ତେ ଦେଖିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପାଖରେ ଆମେ ପହଞ୍ଚାଇଛୁ, ଏବଂ ଯେତେ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି ଚୌଦ୍ୱାର କଟକରେ ସମସ୍ତେ ଏଥିରେ ଉତ୍ପେକ୍ଷିତ ଅଛନ୍ତି, ଏବଂ ଆମେ ଆଶା କରୁଛୁ ଏହି ଭର୍ଚୁଆଲ ରାଲିରେ ଯେଉଁମାନେ ଆମ ଚୌଦ୍ୱାର କଟକର କାର୍ଯ୍ୟକର୍ତ୍ତା, ତୃଣମୂଳ କାର୍ଯ୍ୟକର୍ତ୍ତା, ସମସ୍ତ ପାଖରେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ପ୍ରତ୍ୟେକ ଲୋକ ତୃଣମୂଳ ସ୍ତରରେ ଯେଉଁ ଜିନିଷ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଗୋଟେ ବର୍ଷର ଯେଉଁ କାର୍ଯ୍ୟକ୍ରମ, ସମସ୍ତଙ୍କ ପାଖରେ କାର୍ଯ୍ୟକ୍ରମ ମାନନୀୟ ଗୃହମନ୍ତ୍ରୀ ସମସ୍ତ ପାଖରେ ଜିନିଷ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ତେବେ ସିଧାସଳଖ ଶୁଣୁଥିଲେ ଯେଉଁ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଏହା କରାଯାଉଛି, ତେବେ ସବୁଠାରୁ ବଡ଼ କଥା ହେଲା ରାଜନୀତି ଇତିହାସରେ ଆପଣ ମଧ୍ୟ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି କି ଭର୍ଚୁଆଲ ରାଲି କେଉଁ ନା କେଉଁଠି ଇଏ ଗୋଟେ ଆମେ କହିପାରିବା କି ଗୋଟେ ଡିଜିଟାଲ ୱାର୍ଡ ହେଲେ, ତଥାପି ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ନାରା ଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଥିଲା ଡିଜିଟାଲ ଇଣ୍ଡିଆ, କେଉଁ ନା କେଉଁଠି ନୂଆ ଢଙ୍ଗରେ ବର୍ତ୍ତମାନ ଯେଉଁ ଉଦ୍ବୋଧନ ଆସିବ ତାହା ତୃଣମୂଳ ସ୍ତର କର୍ମୀଙ୍କ ପାଖରେ ପହଞ୍ଚିବ, ଏବଂ ସବୁଠାରୁ ବଡ଼ କଥା ହେଉଛି ଇଏ ଉଦ୍ବୋଧନ କିଛି ଏଭଳି ମଧ୍ୟ ବାର୍ତ୍ତା ରହିବ ଯାହାକି
आम कहीपर कि देशर जनसाधारण बेस उपादेय रहा तेज देखा बाकी रहा कि कोरोना मुकाबला नहीं केन्द्र सरकार जहां योजना कर विभिन्न राज्य सरकार जो योजना कर आगामी दिन में कोरोना सहित लड़े करने कि वर्चुअल रैली में किसी उद्बोधन में किसी नुआ बार्ता आसवनी लोक मैंने केत दूर ग्रहण कर सबुठ बड़ कथ हूँ भारतीय जनता पार्टी पक्ष जो राली कर रैली जो बार्ता रही है बार्ता जो तृणमूल स्तर कर्मी पाखे पहुंचला तेज क्यों के समाज में जिते असहाय अच्छा से साय कर दिग्वे बोध हुए भारतीय जनता पार्टी जो तृणमूल स्तर जो सेना रही आहरी उत्साहित होते कटक कैमेरा पर्सन प्रमोद पाणी सौम्यंजन चौधरी रिपोर्ट कनेक्ट न्यूज।